ମୋ ନାଁ କ୍ଷୀରୋଦ କୁମାର ସାହୁ, ସମାଜସେବୀ। ପ୍ରକୃତରେ କଥା ହେଲା, ମୁଁ ଦୀର୍ଘ 38 ବର୍ଷ ହେଲା କଂଗ୍ରେସରେ ଥିଲି। ଦଳ ମତେ ଛାଡ଼ିନି, ମୁଁ ଦଳକୁ ଛାଡ଼ିଦେଲି। କାରଣ ଦୁଇଟା ନେତା କଟକର ସବୁବେଳେ ଲଢେଇ ହେଲେ ନିଜ ଭିତରେ, ଗୋଟେ ସୁରେଶ ମାହାতো ଆଉ ମହମ୍ମଦ ମକିମ। ଆଙ୍କ ଲଢେଇ ଭିତରେ ଆମେ ଯେତିକ ଥିଲୁ, କଟକରେ ଭଲ ଭଲ ଲିଡର ସବୁ ଥିଲୁ, ସେମାନେ ପ୍ରାୟ ଆଉ 80% ଆଉ ନାହାନ୍ତି। ଆଉ ଦଳରୁ ନିଜସ୍ୱ ଇସ୍ତଫା ଦେଇକି ବାହାରି ଯାଇଛନ୍ତି। କାରଣ ସେଠି ସୁରେଶ ମହାପାତ୍ର, ମହମ୍ମଦ ମକିମ ଆଙ୍କର ବିଲକୁଲ ପଡିଲା ନାହିଁ। କଂଗ୍ରେସ ତଳକୁ ତଳ ଯିବାର ଲାଗିଲା। ଯଦି କୌଣସି କର୍ମୀ କିଛି କହିବାକୁ ଚାହୁଁଛନ୍ତି, କିଛି କରିବାକୁ ଚାହୁଁଛନ୍ତି ବା କିଛି ହବାକୁ ଚାହୁଁଛନ୍ତି, ତାକୁ ମଧ୍ୟ କରିବାକୁ ଏମାନେ ଦେଲେ ନାହିଁ। ଏମାନେ ଦି ଜଣ କହିଲେ ଆମ ଉପରକୁ ଆଉ କେହି ଯିବେ ନାହିଁ, ଆମେ ସର୍ବତଃ ଦ୍ୟାଟୁ ପରିବାରକୁ ନେଇକି ଆମେ ରାଜନୀତି କରିବୁ, ଆମ ଉପରେ କେହି ଯିବାର ନାହିଁ। ତ ଦୀର୍ଘ 1.5 ବର୍ଷ ହବ ଆମେ ଦଳ ଛାଡିକି ଆମେ ଅଲଗା ଦଳକୁ ଆମେ ଯାଇଛୁ, ବିଜେପିରେ ମିଶିଛୁ। ସେ ବି କାରଣ ଅଛି। କାରଣ ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା 14 କଟକ ଟିକଟ ଦେବା ପାଇଁ। ଯେତେବେଳେ ଇଲେକ୍ସନ ପାଖେଇ ଆସିଲା, ଆମେ ଯେତେବେଳେ ତାଙ୍କ ପାଖକୁ ଯାଉ, ବାରମ୍ବାର ଡେଟ୍ ଦବା, ଗୋଟେ ଆଲୋଚନା କରିବା ପାଇଁ, ବାରମ୍ବାର ଦେଖା ନ ଦେବା, ଆଉ ଫୋନ କଲେ ଫୋନ ଧରିବେ ନାହିଁ, ନା ଫୋନ କଲ୍ ବ୍ୟାକ୍ କରିବେ ନାହିଁ। ଇଏ ଭାରି ବାଧିଥିଲା ଆମକୁ। ଇଲେକ୍ସନ ପାଖେଇ ଆସୁଛି, କେମିତି କଣ କଥା ହବୁ, କଣ କରିବୁ, ଆଲୋଚନା କରିବୁ, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଖା। ସେ କଣ କହୁଛନ୍ତି ଯେ ହଠାତ୍ କରି ସକାଳୁ ଉଠିଲା ବେଳକୁ ମତେ ବହିଷ୍କୃତ କରାଯାଇଛି ଏଆଇସିସି ତରଫରୁ। ମୁଁ 3 ବର୍ଷ ହେଲାଣି ଟ୍ରାଏ କରୁଛି, ରାହୁଲ ଗାନ୍ଧୀ ଦେଖା ହଉନାହାନ୍ତି। ଆପଣ ନିଜେ କୁହନ୍ତୁ, ଆପଣ କାହାକୁ କେତେ ଦେଖା ଦଉଛନ୍ତି? ଆପଣ କାହାର ଫୋନକୁ ମିସ୍ କଲ୍ ଦେଖିକି ଫୋନ କରୁଛନ୍ତି? ମିଛର ସୀମା ବାହାରେ। କାରଣ ଆମେ 38 ବର୍ଷର ଦଳରେ ଥିଲୁ, ଆପଣ ଏବେକାର ଦଳରେ ଆସିଛନ୍ତି। ଆଉ ମୁଁ ଯୋଉ ମିଶିଛି, ଜଣେ ଭଦ୍ର ଲୋକ, ଭଦ୍ର ବ୍ୟକ୍ତି ଭାବି ହିସାବରେ ମୁଁ ମିଶିଥିଲି। ଯୋଉ ପ୍ରତିଶ୍ରୁତି ଦେଇଥିଲେ ଗାର କଣ, ପୁରା ମାନେ ପୁରା ମିଛର ସୀମା ବାହାର। କାରଣ ଆମେ ମୁକିମ ଭାଇ, ଏଇଟା କଟକ ଭାଇଚାରା ସହର, ମୁରୁବି ସହର, ଆମେ ବଡ ଭାଇଚାରା ଭାଇ ଡାକୁଛୁ। ଆମେ ସେ ସମ୍ମାନଟା ରହିବ, ଅସୁବିଧା କିଛି ନାହିଁ। କିନ୍ତୁ ରାଜନୀତି ଦୃଷ୍ଟିରୁ ଦେଖିଲେ ସେ ଟୋଟାଲ ମାନେ ମିଛର ସୀମା ବାହାରେ, ଗୁମ୍ଫା ଘର କହିଲେ ଚଳେ। କୌଣସି ପ୍ରକାର କାହା ସହିତ ବ୍ୟକ୍ତିଗତ ସମ୍ପର୍କ ମାନେ ରାଜନୀତିରେ ରଖିନାହାନ୍ତି, ଯାହାଫଳରେ କି ପରୁ ସେଠି ଗୋଟେ କର୍ପୋରେଟର, ସେ ନିଜେ ନିଜ ଗୋଡରେ ଠିଆ ହେଇକି ସେ ଜିତିଛି। ମାନେ ଭଲ ଲିଡର ଗୋଟେ ସେ ବାହାରିଗଲା। ଧୀରେନ୍ଦ୍ର କୁମାର ସେଠୀ, ସିଏ ମଧ୍ୟ ଷ୍ଟ୍ରଙ୍ଗ ଲିଡର ଗୋଟେ ଥିଲେ, ସିଏ ମଧ୍ୟ ବାହାରିଗଲେ। ଏପଟେ ଦିନେଶ ଦାସ ଦଳ ଛାଡ଼ିଦେଲା, ଆଙ୍କର ଲଢେଇ ନେଇକି ଆମେ ଛାଡ଼ିଦେଲୁ। ଏମିତି ବହୁତ ଗୁଡେ ନେତା ଅଛନ୍ତି ଛାଡ଼ି ଦେଇଛନ୍ତି, ଖାଲି କିଛି ତାଙ୍କ ପାଖରେ ବସୁଛନ୍ତି, ନିଜ ସ୍ୱାର୍ଥ ଅଛି। ଯୋଉ ମାନଙ୍କ ଖର୍ଚ୍ଚ ଦରକାର, ଭଲ ମନ୍ଦ ଅଛନ୍ତି 8, 10, 15, 20, ସେଇମାନେ ହବାଲା କରୁଛନ୍ତି। ଅଦରୱାଇଜ ଲିଡର ନାହାନ୍ତି ତାଙ୍କ ପାଖରେ। ସରିଗଲା, କଂଗ୍ରେସ ଆଉ ନାହିଁ, ସରିଗଲା। ଆଗାମୀ 29 ତାଙ୍କ ଝିଅ କଣ, ସେ ନିଜେ କଣ, ସେ ଯିଏ ବି ଠିଆ ହୁଅନ୍ତୁ, କଂଗ୍ରେସ ଆଉ କଟକରେ ଆସିବାର ନାହିଁ। ଆମେ ତ ଦଳକୁ ଫେରିବୁନୁ, କାରଣ ଆମେ ଅଲରେଡି ବିଜେପିକୁ ଯାଇସାରିଛୁ। ବିଜେପି କେମିତି ଉନ୍ନତି ହବ, ଆଗାମୀ ଦିନ କଟକ କେମିତି ବିଜେପି ଆସିବ, ଆମେ ସେ ଚିନ୍ତା କରୁଛୁ। ଆଉ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ଏବେ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆମେ କାମ କରିବୁ। ଏବଂ ଆମର ଯିଏ ସଭାପତି ଅଛନ୍ତି ମନମୋହନ ସାମଲ, ସେ ଜଣେ ଭଦ୍ର ବ୍ୟକ୍ତି, ତାଙ୍କ ନେତୃତ୍ୱରେ କାମ କରିବୁ। ଆଗାମୀ କେମିତି କଟକ ଆସିବ, ମୁଁ ମଧ୍ୟ କହିକି ଆସିଛି, କଟକ କେମିତି ଆସିବ, ଦଖଲ କରିବୁ କଟକ, ବିଜେପି ମହଲ କଟକ ହବ, ଆମେ ସେ ଚିନ୍ତା କରିବୁ। ଆଉ ଦଳକୁ ଫେରିବାର ନାହିଁ। କାହିଁକି? କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଲୋପ ପାଇଗଲା କଟକ। ହଠାତ୍ କରି ଦିନେ ଫୋନ ଆସିଲା ମୁକିମ ଭାଇଙ୍କର, ଯେ ବୁଢା ବାବୁ, ମୁଁ କିଛି ମେନ୍ ଆମର ଯୋଉ କୋର କମିଟିରେ ଅଛନ୍ତି, ମେନ୍ ଲୋକଙ୍କୁ ଡାକିଛି, ଆପଣ ଟିକେ ଆସିବେ। ଆମେ ଯାଇ ଯୋଗ ଦେଇଥିଲୁ ତାଙ୍କ ଘରେ, ସେ ମିଟିଂ କରିଥିଲେ। ଦେଖିଲା ବେଳକୁ 20-30 ଜଣ ଭିତରେ ସବୁ ମୁଖ୍ୟ ଯୋଉ ଲିଡରସିପ ନିଅନ୍ତି କଟକରେ, ସେଇମାନେ ବସିଥିଲେ, ତାପରେ ଆମେ ମଧ୍ୟ ବସିଥିଲୁ। ହଠାତ୍ କରି ତାଙ୍କର ଭଏସ ଶୁଣିଲୁ, ଯେତେବେଳେ ଆଶ୍ଚର୍ଯ୍ୟ ହେଇଗଲୁ। କଣ ନା, କଂଗ୍ରେସର ପରିସ୍ଥିତି ଅବିକା ଠିକ ନାହିଁ ସାରା ଓଡିଶାରେ, କଟକରେ ମଧ୍ୟ। ତ ଆମେ ନିଷ୍ପତ୍ତି ନେଇଛୁ ଅଲଗା ଦଳକୁ ଆମେ ଯିବା ପାଇଁ। ଯଦି ଆପଣ ମାନେ ସହଯୋଗ କରିବେ, ଅଲରେଡି ମାନେ ଏଇଟା ମୁଁ କହୁଛି 3 ବର୍ଷ 4 ବର୍ଷ ତଳ କଥା, ଅଲରେଡି ନିଜ ସମର୍ଥକଙ୍କୁ ବସେଇକି, ଯୋଉମାନେ ମେନ୍ ଲିଡିଂ ଅଛନ୍ତି କଟକ, ଏଇ ପର୍ଟିକୁଲାର ୱାର୍ଡ
ଯେ ମୁଁ ଦଳ ଚେଞ୍ଜ କରିବାକୁ ଚାହୁଁଛି। ଯଦି ଆପଣମାନେ ସହଯୋଗ କରିବେ ତାହେଲେ ମୁଁ ଦଳକୁ ଛାଡ଼ିକି ଅଲଗା ଦଳକୁ ଯିବାକୁ ଚାହୁଁଛି। ଉଚିତ ନିଷ୍ପତ୍ତି ନେଇଛି, ଏଆଇସିସି ଧନ୍ୟବାଦ ଦେବୁ। ଯେହେତୁ ଆମେ ତ ଏବେ ବିଜେପିରେ ଅଛୁ, କିନ୍ତୁ ସେଇ କଥା ମନେ ପଡ଼ିଲା ବେଳକୁ ସେ ଉଚିତ ନିଷ୍ପତ୍ତି ଏଆଇସିସି ନେଇଛନ୍ତି। କାରଣ ଦଳରୁ ଉର୍ଦ୍ଧ୍ୱ କେହି ନାହାନ୍ତି। ସେ ଯେତେ ପଇସା ବାଲା ହୁଅନ୍ତୁ, ମେନ୍ ଆଙ୍କ ପାଖରେ ବହୁତ ପଇସା ଅଛି। ପଇସାର ଅହଙ୍କାର, ଏଇ ଯୋଉ ଗର୍ବ ଅହଙ୍କାର ଯୋଉ ପଇସାର, ସେ ଏବେ ସେଇ ଜିନିଷଟା କରୁଛନ୍ତି। ତେଣୁ ଆଉ କିଛି ନୁହଁ।